କରବାଙ୍କ କଲୋନୀରେ ଜଳ କଷ୍ଟ, ମୁନ୍ଦାଏ ପାଣି ପାଇଁ ଡହଳ ବିକଳ। ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌର ପରିଷଦ ଅନ୍ତର୍ଗତ 16 ନମ୍ବର ୱାର୍ଡ କରାବାଙ୍କ କଲୋନୀରେ ଉତ୍କଟ ହେବାରେ ଲାଗିଛି ପାନୀୟ ଜଳ ସମସ୍ୟା। ପ୍ରାୟ 160 ପରିବାର ପାଇଁ ରହିଛି ମାତ୍ର ଗୋଟିଏ ନଳକୂପ, ଯାହା ସମୁଦ୍ରକୁ ସଂଖେ ସଦୃଶ। ଏପରିକି ଏଠାରେ ମଟର ଖୋଳାଯାଇଛି, ପମ୍ପ ହାଉସ୍ ବି ବସିଛି, ମାତ୍ର ସଂଯୋଗ ହୋଇପାରୁନି ବିଦ୍ୟୁତ। ଆଉ ପମ୍ପ ହାଉସ୍ ଭିତରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ବିଭିନ୍ନ ଯନ୍ତ୍ରପାତି। ସେପଟେ କଲୋନୀର ପ୍ରତ୍ୟେକଙ୍କ ଘରକୁ ପାଣି ପାଇପ୍ ସଂଯୋଗ କରାଯାଇଛି, କିନ୍ତୁ ପାଣି ଆସୁନଥିବାରୁ ନାହିଁ ନଥିବା ସମସ୍ୟା ଭୋଗୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଦୀର୍ଘ 10 ମାସ ହେଲା ଆମର ଉତ୍କଟ ପାଣି ସମସ୍ୟା ହେଉଛି। ଏଇଠି ପାଣି ଲାଇନ୍ ଦିଆହେଇଛି, ପାଇପ୍ ଲାଇନ୍ ସିନା କାମ କରୁନି, ଗୋଟେ ନଳକୂପ ଅଛି ସେଇଟା ବି ଅଚଳ ହେଇକି ପଡ଼ିଛି। ତୁରନ୍ତ ଏହାର ସମାଧାନ କଲେ ଭଲ ହୁଅନ୍ତା। 10 ମାସ ହେଲା ପାଣି ଲୋକଙ୍କୁ ମିଳୁନି। ଏଇଠି ଗୋଟେ ପମ୍ପ ହାଉସ୍ କରିଛନ୍ତି, କିନ୍ତୁ ସେଇଟା କାର୍ଯ୍ୟକାରୀ ହେଉନି, ତା କରେଣ୍ଟ ଇଲେକ୍ଟ୍ରିସିଆନ୍ ହେଇନି, ଆଉ ତେଣୁକରି ଏଠି ପାଣି ଠିକ୍ ସମୟରେ ମିଳୁନି। କରାବାଙ୍କ କଲୋନୀକୁ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି। କରାବାଙ୍କ କଲୋନୀ ଉଚ୍ଚାରେ ଥିବାରୁ ଜଳ ଯୋଗାଣ ସଠିକ୍ ଭାବରେ ହୋଇପାରୁନାହିଁ, ଫଳରେ ଅନ୍ୟ ସ୍ଥାନରେ ବର୍ଷେ ପୂର୍ବରୁ ଆଉ ଏକ ପମ୍ପ ହାଉସ୍ କରାଯାଇଛି, ମାତ୍ର ଏବେ ସୁଦ୍ଧା ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ଅନ୍ୟପଟେ ବିଦ୍ୟୁତ୍ ବିଭାଗ ସହ ଆଲୋଚନା କରି ଖୁବ୍ ଶୀଘ୍ର ଟେଣ୍ଡର କାର୍ଯ୍ୟ କରାଯାଇ କାମ ଆରମ୍ଭ କରାଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ। କୋଟରୁ ଗାଁରୁ ଆସୁଛି ପ୍ରଡକ୍ସନ ପଏଣ୍ଟକୁ, ସେଟା ଦୂର ହେଇଯାଉଛି, ସେଥିପାଇଁ ଟିକେ ପ୍ରେସର କମ୍ ରହୁଛି। ସେଥିପାଇଁ ଆମେ ଗୋଟେ ମାର୍ଚ୍ଚରେ ସେଠି ପ୍ରଡକ୍ସନ ୱେଲ୍ ଖୋଳା ହେଇଛି କରାବାଙ୍କ କଲୋନୀରେ, ସେଟାକୁ ଆମେ ଏଷ୍ଟିମେଟ୍ ଦିଆହେଇଛି ଇଲେକ୍ଟ୍ରିକାଲ ଏଷ୍ଟିମେଟ୍ ପାଇଁ, ସେ ଦେଇଛନ୍ତି, ସେଟା ମାନେ ଆମେ ନନ୍ ପ୍ଲାନ୍ ରଖିଛୁ। ପଇସା ହେଲେ ସେ ଇଲେକ୍ଟ୍ରିକାଲ କାମଟା ହେଇଗଲେ ସେ ଏରିଆ ପାଇଁ ସେଟା ପାଣିର ପ୍ରୋବ୍ଲେମ୍ ରହିବ, ସେଥିପାଇଁ ମାନେ ଅଲରେଡି ପମ୍ପ ହାଉସ୍ ହେଇଯାଇଛି, ପ୍ରଡକ୍ସନ ୱେଲ୍ ହେଇଯାଇଛି, ଖାଲି ପାୱାର ସପ୍ଲାଏ ହେବ, ପାୱାର ସପ୍ଲାଏ ହେଲେ ସେ ତା ଚାଲିବ, ଚାଲିଲେ ପ୍ରୋବ୍ଲେମ୍ ପୁରା ସଲ୍ଭ ହେବ। ତେବେ କେବେ କରାବାଙ୍କ କଲୋନୀବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳିବ ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଗୁଣୁପୁରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।